ହେ ପ୍ରଭୁ, ଦେଖନ୍ତୁ, ମୋର ଏବେ ତରକାରୀରେ, ସୋୟାବିନ୍ ବଡ଼ି ତରକାରୀ କରିଥିଲି, ତା ଦେହରେ ଗୋଟେ ବଡ଼ ଝିଟିପିଟିଟେ ପଡ଼ିଯାଇଛି। ମୁଁ ଅଧା ବି ଖାଇଛି, ଦେଖିପାରୁଥିବେ, ଅଧା ଖାଇଛି, ତରକାରୀରେ ମୋର ପଡ଼ିଗଲା। ମୁଁ ଏବେ ଆଗକୁ ତାକୁ ମୁଁ କ'ଣ କରୁଛି କି ଫୋପାଡ଼ୁଛି କି କ'ଣ କରୁଛି, ଆସନ୍ତୁ ଏବେ ଦେଖିନେବା ଆଜିର ଭିଡ଼ିଓ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଖାଉଥିଲି ତରକାରୀରୁ। ଏବେ କଢ଼େଇରୁ ମୁଁ ଗରମ କରି ତରକାରୀ ନେଇ ଖାଉଥିଲି। ଅଧା ଖାଇଛି, ଦେଖିପାରୁଥିବେ, ଅଧା ଖାଇଛି, ହେଲେ ଝିଟି ପିଟି ପଡ଼ିଗଲା। ଆପଣମାନେ କହିବେ ଏଇଟା ଭଲ କି ଖରାପ, ମୁଁ ତ ଜାଣିନି। ଅଧା ଖାଉଥିଲି, ହେଲେ ଝିଟି ପିଟି ପଡ଼ିଗଲା। ଦେଖିପାରୁଥିବେ, କେଡ଼େ ବଡ଼ ଝିଟି ପିଟି ଖସି ପଡ଼ିଲା ତରକାରୀରେ। ସେ ତରକାରୀ ତ ଆଉ ଖାଇ ହେବନି। ମୋର ଏତକ ଭାତ ବି ବଳିଲା। କ'ଣ କରିବି ଫ୍ରେଣ୍ଡସ୍, ମୁଁ ବି ଜାଣିପାରୁନି। ବେଳଟା ଆଜି ଭଲ ନାହିଁ ଲାଗୁଛି। ଦେଖିପାରୁଥିବେ, କେଡ଼େ ବଡ଼ ଝିଟି ପିଟି। ଆଜି ବୋଧେ ଖାଇବାର ଯୋଗ ନାହିଁ ରାତିରେ, ସେଥିପାଇଁ କଡ଼େଇରେ ଝିଟିପିଟି ପଡ଼ିଗଲା। ଦେଖନ୍ତୁ, ସେ ଯାଉନି ବି। ଏ ଖାଇବା ତ ଆଉ ହବନି, ଖାଇ ହବନି ଆଉ, ୟାକୁ ଫୋପାଡ଼ିବାକୁ ପଡ଼ିବ। ସକାଳୁ କୁକୁରକୁ ଦେଇଦେବି ନହେଲେ। ଦେଖନ୍ତୁ, ଏବେ ଝିଟିପିଟି ପଳେଇଲା। ଏବେ ଖାଇବା ତ ଆଉ ଖାଇ ହବନି, ବିଷାକ୍ତ ହେଇଗଲା। ଝିଟିପିଟି ପଡ଼ିଲେ ସେ ଖାଦ୍ୟ ଖାଆନ୍ତିନି ବିଷାକ୍ତ, କାରଣ ତାଙ୍କ ନିଶ୍ୱାସରେ ବିଶ୍ୱାସ, ମାନେ ତାଙ୍କ ନିଶ୍ୱାସରେ ହିଁ ଥାଏ ବିଷ। ଏ ତରକାରୀ ତ ବିଷ ହେଲା, ଆଉ ଖାଆନ୍ତିନି। ଆପଣମାନେ କହିବେ ଏଇଟା ଖରାପ କି ଭଲ, ମୁଁ ତ ଜାଣିପାରୁନି। ଯେହେତୁ ଖାଉଥିଲି, ଅଧାରୁ ଝିଟିପିଟି କଡ଼େଇ ଉପରେ ପଡ଼ିଗଲା। ଆଉ ତ ଚାହିଁଥିଲେ ସେ କୋଉଠି ପଡ଼ିପାରିଥାନ୍ତା ନା କଡ଼େଇରେ। ମୋର ତରକାରୀରେ, ସୋୟାବିନ୍ ବଡ଼ି ତରକାରୀ କରିଥିଲି, ତା ଦେହରେ ପଡ଼ିଗଲା। ଏବେ ଆସନ୍ତୁ, ଏବେ ଖାଦ୍ୟକୁ ସବୁ ଫୋପାଡ଼ି ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ନମସ୍କାର। Welcome back my channel economic ଲାଇଫଷ୍ଟାଇଲର new fresh ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଇକୋନୋମିକ୍ ଲାଇଫଷ୍ଟାଇଲର ଫ୍ୟାମିଲି ମେମ୍ବର୍ସମାନଙ୍କୁ ମୋର ବହୁତ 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 ସାରା ସ୍ୱାଗତ ଏବଂ ଭଲ ପାଇବା। ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ପ୍ରତିଦିନ ମୋ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓକୁ ଆପଣମାନେ ଏପର୍ଯ୍ୟନ୍ତ ହେଲାଣି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ ଏବଂ ସେତେ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଥିବେ, ନିଶ୍ଚିନ୍ତ ଗୋଟେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ମୋର ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ନହେଲେ କିଛି ବି ଦେଖିପାରିବେନି, ମିସ୍ କରିନେବେ ମୁଁ ଯାହା ବି ଆପଣମାନଙ୍କ ପାଖରେ ସେୟାର କରିଛି। ଏବେ ଦେଖନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଏବେ ମୁଁ ରୋଡ଼ରେ ହିଁ ଆମେ ଯାଉଛୁ। ଆଜି ଗୋଟେ ସାଙ୍ଗ ଘରକୁ ଆମେ ଯାଉଛୁ। ସେ ସାଙ୍ଗଟି ଆମର ଡକେଇଛି, ଆମେ ସେଥିପାଇଁ ଆଜି ସାଙ୍ଗ ଘରକୁ ଯାଉଛୁ। ଏବେ ରୋଡ଼ରେ ଦେଖନ୍ତୁ, ତାଙ୍କ ଘର ପାଖାପାଖି ଆମେ ହେଇଗଲାଣୁ। ତାଙ୍କର ଏଇଟା ଗଳିଟା ତାଙ୍କ ଘରକୁ ଯିବା ପାଇଁ। ଏବେ ଦେଖିପାରୁଥିବେ, ଏଠି ଆମେ ଏବେ ତାଙ୍କ ଘରକୁ ଏଣ୍ଟ୍ରି କରିସାରିଲାଣୁ। ଦେଖିପାରୁଥିବେ, ତାଙ୍କ ଚାରିପାଖ କେତେ ବଢ଼ିଆ ସୁନ୍ଦର। ଏଇଟା ହେଉଛି ଗୋଟେ ଶିଶୁ ବିଦ୍ୟା ମନ୍ଦିର ସ୍କୁଲଟେ ତାଙ୍କ ପାଖରେ ସେଇଠି ରହିଛି, କଲୋନୀ ପାଖରେ। ଏଇଟା ଏଇଟା ବହୁତ ବଡ଼ ସ୍କୁଲଟେ, ବିରାଟ ଏଇଟା ବଡ଼ ସ୍କୁଲଟା। ସ୍କୁଲଟେ। ଏଠାର ଭ୍ୟୁ ତ ମୋତେ ବହୁତ ସୁନ୍ଦର ଲାଗିଲା। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଚାରିଆଡ଼ ଗଛପତ୍ର ଏବଂ ତାଙ୍କର ଘର ଏ ଭିତରେ। ଏବେ ଆସନ୍ତୁ, ଆମର ଘରେ ଏବେ ଆମ ସାଙ୍ଗ କ'ଣ କରୁଛି ଦେଖ ଯିଏ ଦେଖିବା। ଯାହାବି ଭଡ଼ା ଆସନ୍ତୁ। ହେଇଥିବ ଆଉ। ସେ ଏବେ ଡାଲି ବସେଇଛି ପ୍ରେସରରେ। ଏବେ ଡାଲି ବସଉଛି, ଯାହାକି ମୁଁ ଆସିବି ଖାଇବା ପାଇଁ। ଆମେ ତମେ ବା ମୁହଁ ଦେଖାଉନ। ଡାଲି ବସେଇଛି ଏବେ। ଏବେ ଦେଖନ୍ତୁ, ଡାଲି ବସେଇବା ମୁଁ ଏବେ ଟିକେ ବାହାର ବୁଲେଇ ନେଉଛି ଆପଣମାନଙ୍କୁ। ତାର ଏଇଟା ରୁମ୍ ତାର ଏଇଟା, ଯେହେତୁ ସେ ହଜବେଣ୍ଡ ୱାଇଫ୍ ରହୁଛନ୍ତି ଦୁଇ ଜଣ, ମୋ ସାଙ୍ଗ ଆଉ ତା ସ୍ୱାମୀ। ସେ ଏବେ ଦେଖନ୍ତୁ, ତାଙ୍କର ଏଇ ରୁମ୍ଟା। ଏଠି ଦେଖନ୍ତୁ, ସେ ଏବେ କିଚେନରେ ରୋଷେଇ କରୁଛି। ଏଠି ଆମର ଆଳୁକୁ ଫ୍ରାଏ କରୁଛି। ଆଜି କୋବି ଆଳୁ କଷା କରିବ ସେ ଗ୍ରୀନ୍ ମଟର ପକେଇକି, ସେଥିପାଇଁ ଆଳୁ ଫ୍ରାଏ କରୁଛି। ଏବେ ଆସନ୍ତୁ ଦେଖିବା ଆଗକୁ। ଏବେ ତାର ଆଳୁ ଫ୍ରାଏ ସରିଗଲାଣି, ସେ ସବୁ କାଢ଼ି ନେଉଛି। କୋବିକୁ ବି ଆଗୁଆ ଫ୍ରାଏ କରିଦେଇଛି, ଦେଖିପାରୁଥିବେ। ସବୁ ଏବେ ସରିଲା ପରେ ସେ ଆଜି କୋବି କଷା କରିବ। ଆଉ ଯେହେତୁ ଆଜି ମଙ୍ଗଳବାର, ଆମେ ତ ଆମିଷ ଖାଇବୁନୁ। ଆଇଁଷ ଯେହେତୁ ଆଜି ନନଭେଜ୍ ହେବନି, ଭେଜ୍ ହେବ, ସେଥିପାଇଁ ସେ ଆଜି ସବୁ ଭେଜ୍ରେ ସବୁ ବନଉଛି। ଏବେ ଆମର କଷା ମସଲା ଆମର ରେଡ଼ି କରିବ ସେ। ଏବେ ପିଆଜ ଫିଆଜ ପକେଇକି ତେବେ ତରକାରୀ ଆଜି ଏବେ ବନେଇବ। ଆସନ୍ତୁ ଏବେ ଦେଖିବା ସେ କେମିତି କ'ଣ ବନଉଛି। ଏବଂ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବୋଲେ ସ୍କିପ୍ କରନ୍ତୁନି। ଏବେ ଆସନ୍ତୁ ଦେଖିବା, ତାର କଷା ବି ଏବେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଏବେ ଆମର କଷା ବି ରେଡ଼ି ହେଇଗଲାଣି। ଆମେ ଏବେ ଆଗକୁ ଆସନ୍ତୁ ଦେଖିବା କ'ଣ କ'ଣ କେମିତି ସେ କରୁଛି ଆଜି ତରକାରୀ, ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଦେଖନ୍ତୁ, ସେ ଏବେ କଷା ତାର ପିଆଜ, ରସୁଣ ସବୁ, ଅଦା ସବୁ ମସଲା ରେଡ଼ି କରୁଛି, ଯେହେତୁ କଷା କରିବ, କୋବି କଷା କରିବ। ଆଜି ସେ ଆଇଟମ୍ କରିଥିଲା, କ'ଣ କ'ଣ ଆଇଟମ୍ କରିଥିଲା, ମୁଁ ଦେଖେଇ ନେବି। ଏଇଟା ହେଉଛି ମୋର ପାର୍ଟ 1 ଭିଡ଼ିଓ। ମୁଁ ପାର୍ଟ 2ରେ ମୁଁ ଦେଖେଇ ନେବି। ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 ଭିଡ଼ିଓ କରିକି ଦେଖେଇବି। ଏବେ ଦେଖନ୍ତୁ, ସେଥିରେ କୋବି ଆଳୁ ଫ୍ରାଏ କରିକି ରଖିଥିଲା, ତାକୁ ତା ଦେହରେ ଆଡ଼୍ କରିନେଲା। ଗ୍ରୀନ୍ ମଟର ବି ଆଡ଼୍ କରିନେଲା ତାକୁ। ଏବେ ତାକୁ ସବୁ କଷି ନେବ। 5ରୁ 10 ମିନିଟ୍, 15 ମିନିଟ୍ ଯାଏଁ ତାକୁ କଷୁଛି ଭଲ ଭାବରେ। କଷି ଜାଣିଥିବ ତ, ଯେତେ ବଢ଼ିଆ ସେ କଷିବେ, ମସଲା ବହୁତ ବଢ଼ିଆ ଭିଜିଯିବ ତା ସହିତ, ବହୁତ ଭଲ ଟେଷ୍ଟ ଆସିବ ବି, ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଏବେ ତାର ସେଠି ସେ ତାର ରୋଷେଇ କରୁଛି। ଏବେ ଆସନ୍ତୁ, ମୁଁ ଦେଖେଇ ନେବି ତା ରୋଷେଇଟା। ତା କିଚେନ୍ ରୁମ୍ଟା ବହୁତ ସୁନ୍ଦର ହେଇଥିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ତା ଘରକୁ ଆସିଥିଲି ବୁଲିବାକୁ। ଏଇଟା ତାର ସବୁ ଥାକରେ ସବୁ ଡବା ସବୁ ରହିଛି। ଏଠି ତାର ପରିବା ଷ୍ଟାଣ୍ଡ ଏଇଟା, ଯେହେତୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି। ଏବେ ଆସନ୍ତୁ, ପାର୍ଟ 2 ଭିଡ଼ିଓରେ ଦେଖିବା ଆଗକୁ କ'ଣ ହେଉଛି। ରହିଲି, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ନେକ୍ସଟ ଭିଡ଼ିଓ, ପାର୍ଟ 2 ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି।